ଯାଉଛି ହ୍ୟାଲୋ ଥଣ୍ଡା ଲାଗୁଥିଲା ଥଣ୍ଡା ଲାଗୁଛି କେଜାଣି ଭାରି ଭଲ ଥଣ୍ଡା ଲାଗୁଛି ନା ନାଇଁ ଦେଖୁନ ଖାଲି ମୋବାଇଲ ଜାକି ଦେଇକି ରଖିଦଉଛି ପୁରା ଏବେ ଏମିତି ପାହାଡ ଇଆଡେ ଏମିତି ହେଇଗଲା ହଁ ମୁଁ ଆଗ ଯାଇଥିଲେ ଏମିତି ହେଇନଥିଲା ବାପାରେ ଏ ଜଙ୍ଗଲ ହେଇଛି ଏପଟେ ସାହି କରିଦେଲା ବାଇଗଣ ପରେ 3 ଦିନ ଆଗରୁ ଆଣି ଥୋଇବା କଥା ଜାଣିଛୁ ନା ନାଇଁ ସେତେବେଳେ କହିଥିଲେ ମା କାଉ କୋଉଠି କହିଥିଲେ ପଡିନି ବାଇଗଣ ପତ୍ର ତ ମାଇଁକି କହିଥିଲେ ଆଣିବା ପୁରା ଆଗ ସେତେବେଳେ ଧୂଳି ଭଳିଆ ଖାଲି ଉଡୁଥିଲା ପୋଖରୀ କୁଆଡେ ଅଛି ନାଡ଼ି ଦେଖ ସେ ପଥର